କହିଲ ଦେଖି ଆମ ରାଜ୍ୟର ନାମ କ'ଣ? ତୁମେ କହିବ ଫଟକିନା, ଆମ ରାଜ୍ୟର ନାମ ଓଡ଼ିଶା। ଆମ ଓଡ଼ିଶାକୁ କୁହନ୍ତି ଯେ ପର୍ବପର୍ବାଣୀର ଗନ୍ତାଘର। ହଁ ନା ନାଇଁ, ଏ କଥାଟା ତୁମେ ଶୁଣିଥିବ। ଆଜି ଆମେ ଦେଖିବା ଯେ ପ୍ରାକୃତିକର ଗନ୍ତାଘରରେ ଆମର ପ୍ରାକୃତିକ ସମ୍ପଦ କ'ଣ କ'ଣ ଅଛି, ସେଇ ବିଷୟରେ ଆଜି ଆମେ ଟିକେ ଆଲୋଚନା କରିଦେବା। ପ୍ରାକୃତିକ ସମ୍ପଦ କହିଲେ କ'ଣ, ମୁଁ ତୁମକୁ ଭଲ ଭାବରେ ବୁଝେଇବି। ଯେ ନଦୀ, ପାହାଡ଼, ପର୍ବତ, ଜଙ୍ଗଲ, ଖଣିଜ ପଦାର୍ଥ, ଜମି, ଧାନ, ଚାଉଳ, ସୁନା, ରୂପା, ଟଙ୍କା, ପଇସା ଇତ୍ୟାଦି ହେଲା ଆମର ସମ୍ପଦ। ସମ୍ପଦ କହିଲେ କ'ଣ, ସମ୍ପତ୍ତି, ତୁମର ଧନ ଯେଉଁଟା ଆମେ କହୁ। ଏଗୁଡ଼ିକ ମଧ୍ୟରୁ ଆମକୁ ମାଟି, ଜଳ, ଗଛଲତା, ଜୀବଜନ୍ତୁ, ଖଣିଜ ପଦାର୍ଥ ଆଦି ପ୍ରକୃତିରୁ ସବୁ ମିଳିଥାଏ। ଏସବୁ କେଉଁଥିରୁ ମିଳିଥାଏ? ପ୍ରକୃତି। ପ୍ରକୃତି କହିଲେ ଯେଉଁଟାକି ତାର ସେ ସେ ନିଜେ ହିଁ ନିଜେ ତିଆରି ହୋଇଛି। ଯେପରି ଗଛ, ଗଛକୁ ଆମେ ଜଙ୍ଗଲର ଗଛକୁ ଆମେ ରୁଇଛୁ କି? ନାଇଁ, ରୁଇ ନାହିଁ, ସେ ନିଜକୁ ନିଜେ ବଢ଼ିଛି। ଜଙ୍ଗଲର ପାହାଡ଼, ପର୍ବତ, ଏଗୁଡ଼ାକ ଝରଣା, ଏଗୁଡ଼ାକ ନିଜେ ନିଜେ ସେମାନେ ତିଆରି ହୋଇଛନ୍ତି। ସେମାନଙ୍କୁ ହିଁ କହିବା ଆମେ ପ୍ରକୃତି। ସେ ପ୍ରକୃତିରୁ କ'ଣ କ'ଣ ଆମକୁ ମିଳିଥାଏ? ମାଟି, ଜଳ, ଗଛଲତା, ଜୀବଜନ୍ତୁ, ଖଣିଜ ପଦାର୍ଥ ଇତ୍ୟାଦି। ତେଣୁ ପ୍ରକୃତିରୁ ମିଳୁଥିବା ଜିନିଷ ଗୁଡ଼ିକୁ ପ୍ରାକୃତିକ ସମ୍ପଦ କୁହାଯାଏ। ବୁଝିପାରିଲା ତ ପିଲାଏ, ଯେ ପ୍ରକୃତିରୁ ଯେଉଁ ଜିନିଷଟା ମିଳେ ଆମକୁ ତାକୁ ହିଁ କୁହାଯାଉଛି ପ୍ରାକୃତିକ ସମ୍ପଦ। ଅଣ୍ଡରଷ୍ଟାଣ୍ଡ? ଏଇଭଳି ତୁମ ଗାଁରେ, ଜିଲ୍ଲାରେ, ରାଜ୍ୟରେ କି କି ସମ୍ପଦ ଅଛି ମୋତେ କମେ ଶେଷରେ କହିବ ତ? ସେହି ସମ୍ପଦ ଗୁଡ଼ିକୁ କିପରି ବ୍ୟବହାର କଲେ ଆମ ରାଜ୍ୟ ଉନ୍ନତି ହୋଇପାରିବ, ଆସ ତଳେ ଆମେ ଟିକେ ଆଲୋଚନା କରିବା। ଯେପରି ମୃତ୍ତିକା, ମୃତ୍ତିକାକୁ ଆମେ କିପରି ବ୍ୟବହାର କରିବା? ମୃତ୍ତିକା କହିଲେ ଜାଣିପାରୁନ? ଆରେ ମାଟି, ସେ ମାଟିକୁ ଆମେ କିପରି ବ୍ୟବହାର କଲେ ଆମ ଦେଶ ଉନ୍ନତି ହେବ, ଚାଲ ଦେଖିବା ତ। ବିଭିନ୍ନ ପ୍ରକାର ଚାଷ କରି ଅର୍ଥ ଉପାର୍ଜନ କରିବା, ବିଭିନ୍ନ ପ୍ରକାର ଚାଷ କରିବା ଆଉ ସେଥିରୁ ଆମେ ପଇସା ରୋଜଗାର କରିବା। ଇଟା ଗଢ଼ି ଘର ତିଆରି କରିବା, ଭଲ କଥା। ରାସ୍ତାଘାଟରେ ଥିବା ଖାଲ ଢିପକୁ ମାଟି ପକାଇ ସମାନ ବା ସମତୁଲ କରିବା। ହାଣ୍ଡି, ମାଠିଆ, ଗଢ଼ି ଓ ଏହାକୁ ବିକ୍ରି କରି ଆମେ ପଇସା ମଧ୍ୟ ରୋଜଗାର କରିପାରିବ। ତାପରେ ପଶୁମାନଙ୍କୁ ଆମେ କିପରି ବ୍ୟବହାର କରିବା, ଜଙ୍ଗଲକୁ କିପରି ବ୍ୟବହାର କରିବା ଆଉ ଆମ ଦେଶକୁ ଉନ୍ନତି କରିବା, ଜଳକୁ କିପରି ବ୍ୟବହାର କରିବା, ଖଣିଜ ପଦାର୍ଥ, ଲୁହା, କୋଇଲା ଏମାନଙ୍କୁ କିପରି ବ୍ୟବହାର କରିକିନା ଆମେ ବଡ଼ ମଣିଷ ହେବା କିମ୍ବା ଆମ ଦେଶ ଉନ୍ନତି କରିବ, ସେଗୁଡ଼ାକ ତୁମେ ଲେଖିବ। ଏଇଟା ତୁମ ପାଇଁ କାମ, ପଚାରିକି ଲେଖିବ, ଚାଲ ଆମେ ଆଗକୁ ବଢ଼ିବା। ଏଥିରୁ ଆମେ ଜାଣିଲେ ଯେ ପ୍ରାକୃତିକ ସମ୍ପଦ ମଧ୍ୟରୁ କେତୋଟି ପ୍ରଧାନ ସମ୍ପଦ ହେଉଛି ମୃତ୍ତିକା ସମ୍ପଦ, ଖଣିଜ ସମ୍ପଦ, ଜଳ ସମ୍ପଦ, ଜଙ୍ଗଲ ସମ୍ପଦ, ପଶୁ ସମ୍ପଦ ଓ ମାନବ ସମ୍ପଦ। କି କି ସମ୍ପଦ ଅଛି ପିଲାଏ ନୋଟ୍ କରିପକ? ମୃତ୍ତିକା ସମ୍ପଦ, ଖଣିଜ ସମ୍ପଦ, ଜଳ ସମ୍ପଦ, ଜଙ୍ଗଲ ସମ୍ପଦ, ପଶୁ ସମ୍ପଦ, ମାନବ ସମ୍ପଦ। ସବୁ ସମ୍ପଦ ଗୁଡ଼ାକ ମୁଁ ଡିଟେଲ୍ସ ବୁଝେଇବି, ହେଲା, ଧୈର୍ଯ୍ୟ ଧର। ଆସ, ଏଗୁଡ଼ିକ ଆମ ରାଜ୍ୟରେ କେଉଁଠାରେ ମିଳେ ଆଉ ସେଗୁଡ଼ିକ କି କାମରେ ଲାଗେ ତାହା ଆମେ ଜାଣିବା। ପ୍ରଥମେ କି ସମ୍ପଦ ଅଛି? ମୃତ୍ତିକା ସମ୍ପଦ। ସେ ମୃତ୍ତିକା ସମ୍ପଦ କ'ଣ, ଚାଲ ଟିକେ ଦେଖିବା। ଆମ ରାଜ୍ୟରେ ବିଭିନ୍ନ ପ୍ରକାର ମାଟି ଦେଖିବାକୁ ମିଳେ। ଲାଲ ମାଟି, ଶାଗୁଆ ମାଟି ମଧ୍ୟ ମୁଁ ଦେଖିଛି, ହଳଦିଆ ମାଟି, ଏହି ପ୍ରକାର ମାଟି ଗୁଡ଼ାକ ଦେଖିବାକୁ ମିଳେ। ସମୁଦ୍ର କୁଳିଆ ମାଟିରେ ବାଲିର ପରିମାଣ ଅଧିକ ଥାଏ। ସମୁଦ୍ର କୁଳିଆ କହିଲେ ସେଇ ପୁରୀ କଟକ ସାଇଟ୍ ଆଡ଼ର କଥା କହୁଛି ମୁଁ। ସେ ପୁରୀ ଆଡ଼ର ମାଟିରେ କ'ଣ ହୁଏ, ବାଲିଆ ଅଂଶ ଅଧିକ ମିଶିକିନା ଥାଏ, ବୁଝିପାରୁଛ ତ? ଏଥିରେ ଭଲ ବା ଫସଲ ଭଲ ହୁଏ ନାହିଁ। ଏ ସମୁଦ୍ର କୁଳିଆ ମାଟିରେ ବାଲିର ପରିମାଣ ଅଧିକ ଥିବାରୁ ସେଥିରେ ଫସଲ ଭଲ ହୁଏ ନାହିଁ। ଏହାକୁ ବାଲିଆ ମାଟି କହନ୍ତି, ଯେଉଁଥିରେ ବାଲି ମିଶିକି ଥାଏ ତାକୁ ଏ ମାଟି କହନ୍ତି ବାଲିଆ ମାଟି। ସମତଳ ଅଞ୍ଚଳର ମାଟିରେ ବାଲି ଓ ପଟୁ ମିଶିକରି ଥାଏ। ସମାନ ଅଞ୍ଚଳରେ ସମୁଦ୍ର କୂଳରେ ଯେଉଁଟା ଅଛି ସେଥିରେ ତ ନାହିଁ, ସମୁଦ୍ର କୁଡ଼ିଆ ବା ସମୁଦ୍ରର ପାଖପାଖ ଅଞ୍ଚଳରେ ଯେଉଁ ସମାନ ଅଞ୍ଚଳ ଗୁଡ଼ାକ ଥାଏ ସେଇଥିରେ ପଟୁ ମାଟି ମଧ୍ୟ ମିଶିକିନା ଥାଏ। ଏହି ମାଟି ବହୁତ ଉର୍ବର, ଏଥିରେ ବିଭିନ୍ନ ପ୍ରକାର ଫସଲ ଆମେ ଚାଷ କରିପାରିବା। କେତେକ ଜିଲ୍ଲାରେ ମାଙ୍କଡ଼ା ପଥର ମଧ୍ୟ ମିଳେ। ମାଙ୍କଡ଼ା ପଥର ତୁମେ ଦେଖିଛ କି? ସେ ଯେଉଁ ମାଟିଆ ଟାଇପ୍ର ଥାଏ, ଲଡ଼ୁ ପରି ପଥର ଗୁଡ଼ାକ, ଲଡ଼ୁ କହିଲେ ବୁଝିପାରିବ। ଏଗୁଡ଼ିକ ଘର ତିଆରିରେ ବ୍ୟବହାର କରାଯାଏ। ଢେଙ୍କାନାଳ ସାଇଟ୍ ଆଡ଼େ ଅଧିକ ବ୍ୟବହାର କରନ୍ତି, ଯଦି ଢେଙ୍କାନାଳରୁ ତୁମେ ଜାଣିଥିବ, ବାଉଣ୍ଡ୍ରି ଦେବା ପାଇଁ ମଧ୍ୟ ବ୍ୟବହାର କରନ୍ତି। ଆଉ କେତେକ ଅଞ୍ଚଳରେ ବାଦାମୀ ରଙ୍ଗର ମାଟି
କଳା ମାଟି ଦେଖାଯାଏ। କଳା ମାଟି ଉର୍ବର ଓ ଚାଷ ଉପଯୋଗୀ। ବାଦାମୀ ରଙ୍ଗର ମାଟି ଉର୍ବର ନୁହେଁ, ବାଦାମିଆ ରଙ୍ଗର ମାଟି ଉର୍ବର ନୁହେଁ, ତେଣୁ ଚାଷ ଉପଯୋଗୀ ମଧ୍ୟ ସେ ନୁହେଁ। ଲାଲ ମାଟିରେ ମଧ୍ୟ ଭଲ ଚାଷ ହୁଏ ନାହିଁ, ବାଦାମିଆ ମାଟି ଆଉ ଲାଲ ମାଟିରେ ଭଲ ଚାଷ ହୁଏ ନାହିଁ। ଆମ ଅଞ୍ଚଳରେ ତ ଏଇସବୁ ମାଟି, ଆଉ କ'ଣ କରିବା। ତୁମ ଅଞ୍ଚଳରେ କେଉଁ କେଉଁ ମାଟି କି କି ରଙ୍ଗ ଦେଖାଯାଏ ମୋତେ ତୁମେ କହିବ ତ କମେଣ୍ଟରେ। ହଉ, ଆମ ରାଜ୍ୟର ମାଟିକୁ ସଂରକ୍ଷଣ କରିବା ଉଚିତ, ନହେଲେ ସେଗୁଡ଼ାକ ନଷ୍ଟ ହୋଇଯାଉଛି ଯେ, ନହେଲେ ମାଟି ଧୋଇ ହୋଇଯିବ ଓ ପ୍ରଦୂଷିତ ହେବ, ଫଳରେ ମାଟିର ପରିମାଣ କମିଯିବ ଓ ମାଟିର ଉର୍ବରତା ହ୍ରାସ ପାଇବ। ମୃତ୍ତିକା କ୍ଷୟ ରୋକିବା ପାଇଁ ଆମେ ଯଥେଷ୍ଟ ପରିମାଣର ଗଛ ଲଗାଇବା ଉଚିତ। ଏହା ପ୍ରଦୂଷିତ ନହେବା ପାଇଁ ଜରି ଓ ଏଥିରେ ମିଶୁନଥିବା ପଦାର୍ଥକୁ ମାଟିରେ ପକାଇବା ନାହିଁ, ମତଲବ ଯେଉଁ ଜିନିଷ ଗୁଡ଼ାକ ମାଟିରେ ମିଶେ ନାହିଁ ସେ ଜିନିଷ ଗୁଡ଼ାକ ଆମେ ମାଟିରେ ପକାଇବା କଥା ନୁହେଁ। ସପୋଜ୍ ପ୍ଲାଷ୍ଟିକ, କୁରକୁଡ଼ି ଜରି, ବିସ୍କୁଟ ଜରି ତୁମେ ଯେଉଁ ଖାଉଛ କି ନାହିଁ, ସେଗୁଡ଼ାକ ମାଟିରେ ମିଶେ ନାହିଁ ରେ ଛୁଏ, ତେଣୁକରି ତୁମେ ପକାଇବ ନାହିଁ ମାଟିରେ, ଡଷ୍ଟବିନ୍ରେ ଦେଇ କିମ୍ବା ତାକୁ ଅନ୍ୟ କେଉଁ ଜାଗାରେ ପକାଇବ। ଚାଷ ଜମିରେ ପକାଇଲେ ମୋଟେ ଚାଷ ହେବ ନାହିଁ। ତା'ପରେ ଦୁଇ, ଆମେ ତ ପଢ଼ିଲେ ମୃତ୍ତିକା ସମ୍ପଦ, ଏବେ ପଢ଼ିବା ଜଳ ସମ୍ପଦ କ'ଣ। ଆମ ଜଙ୍ଗଲରେ ଅଂଶୁପା ଓ ଚିଲିକା ହ୍ରଦ ଅଛି, ସରି ଆମ ରାଜ୍ୟରେ ଅଂଶୁପା ଓ ଚିଲିକା ହ୍ରଦ ଅଛି। ଅଂଶୁପାର ଜଳ ମଧୁର, ଏହା କଟକ ଜିଲ୍ଲାରେ ଅବସ୍ଥିତ, ବୁଝିପାରୁଛ ତ। ଚିଲିକାର ଜଳ ନୁଣିଆ, କାହିଁକି ନା ସେଥିରେ ସମୁଦ୍ର ଜଳ ମିଶିକି ଅଛି, ତେଣୁକରି ନୁଣିଆ। ଏହା ପୁରୀ ଓ ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାକୁ ଲାଗିକିନା ରହିଛି, ତିନିଟି ଜିଲ୍ଲାକୁ ସେ କଭର କରିଛି। ଜଳ ହେଉଛି ଆମର ଅମୂଲ୍ୟ ସମ୍ପଦ, ଆମେ ଖାଦ୍ୟ ନ ଖାଇଲେ ନାହିଁ, ତୁମକୁ ଯଦି ଦିନେ ପାଣି ପିଇବା ଲାଗି ଦିଆଯିବ ନାହିଁ ତେବେ ବଞ୍ଚିପାରିବ ନାହିଁ। ଖାଦ୍ୟ ନଦେଲେ ବଞ୍ଚିଯିବ ପାଣି ପିଇ ପିଇ, କିନ୍ତୁ ପାଣି ପିଇବାକୁ ନଦେଲେ ବିଭିନ୍ନ ପ୍ରକାର ଅସୁବିଧା ହୋଇଯିବ। ଜଳ ବିନା ଜୀବଜଗତ ବଞ୍ଚିପାରେ ନାହିଁ। ଜଳକୁ ଆମେ ଅନେକ କାର୍ଯ୍ୟରେ ଲଗାଇଥାଉ, ତେଣୁ ଆମେ ଜଳକୁ ନଷ୍ଟ କରିବା କଥା ନାହିଁ, ବୁଝିଲ ତ ପିଲାଏ। ଆମ ରାଜ୍ୟରେ ମହାନଦୀ, ଇବ, ବିରୂପା, କାଠଯୋଡ଼ି, ତେଲ, ହାତୀ, ଅଙ୍ଗ, ବ୍ରାହ୍ମଣୀ, ଋଷିକୁଲ୍ୟା, ବୁଢ଼ାବଣଙ୍ଗ, ଇନ୍ଦ୍ରାବତୀ, କୋଲାବ, ମାଛକୁଣ୍ଡ, ବଂଶଧରା, ଶଙ୍ଖ, ଦୟା, ଭାର୍ଗବୀ, କୁଶଭଦ୍ରା, ସୁବର୍ଣ୍ଣରେଖା, ସାଳନ୍ଦୀ, ନାଗାବଳୀ, ବୈତରଣୀ ଓ ଅନ୍ୟାନ୍ୟ ଅନେକ ନଦୀ ସବୁ ବହି ଯାଇଅଛି, ବୁଝିଲ ତ। ଏହି ନଦୀଗୁଡ଼ାକ ପାଇଁ ଆମେ ଅଧିକ ପାଣି ପାଇଥାଉ। ଆମ ରାଜ୍ୟରେ ଏହିସବୁ ନଦୀଗୁଡ଼ାକ ଅଛି, ଟିକେ ମନେ ରଖିବ। ଏହା ବ୍ୟତୀତ ଯଦି ତୁମ ଅଞ୍ଚଳରେ ଆଉ କୌଣସି ନଦୀ ଦେଖାଯାଏ, ଆମ ଅଞ୍ଚଳରେ ଗୋଟେ ଟିକିରା ନଦୀ, ଛୋଟିଆ ନଦୀଟେ ଅଛି, ତୁମ ଅଞ୍ଚଳରେ କେଉଁ ନଦୀ ଅଛି ମୋତେ କହିବ। ତା'ପରେ ମହାନଦୀ ଓଡ଼ିଶାର ଦୀର୍ଘତମ ନଦୀ, ଆମ ମହାନଦୀ ଯେଉଁ ସମ୍ବଲପୁର ଛତିଶଗଡ଼ ସାଇଡ଼୍ରୁ ଆସିଛି, ହୀରାକୁଦ ନଦୀ ବନ୍ଧ ଯେଉଁ ବନ୍ଧା ହେଇଛି, ସେଇ ନଦୀଟା ବଡ଼ ନଦୀ। ଅଧିକାଂଶ ନଦୀ ବଙ୍ଗୋପସାଗରରେ ଯାଇକି ପଡ଼ିଛି, ତଥାପି ସମୟ ସମୟରେ ଜଳର ଉତ୍କଟ ଅଭାବ ଦେଖାଯାଏ। ଏତେ ଗୁଡ଼ିଏ ନଦୀ ଥାଇକିନା ହେଲେ ବି କ'ଣ ହୁଏ କି ଜଳର ସଙ୍କଟ ବା ଜଳର ଅଭାବ ଦେଖାଯାଏ, କାରଣ ରାଜ୍ୟର ସବୁ ଅଞ୍ଚଳରେ ସମାନ ପରିମାଣରେ ବର୍ଷା ହୁଏ ନାହିଁ। ଓଡ଼ିଶାର ବିଭିନ୍ନ ଜାଗାରେ ଜଳର ଅଭାବ ଦୂର କରିବା ପାଇଁ ଅନେକ ନଦୀବନ୍ଧ ଯୋଜନା କାର୍ଯ୍ୟକାରୀ ହୋଇଅଛି। ନଦୀବନ୍ଧ ଆମର କେଉଁ କେଉଁ କାମରେ ଲାଗୁଛି ଚାଲ ଦେଖିବା। କୃଷି କାର୍ଯ୍ୟ ପାଇଁ ଜଳସେଚନ, ଜଳ ଯୋଗାଣ, ବିଦ୍ୟୁତ ଉତ୍ପାଦନ, ବନ୍ୟା ଓ ମରୁଡ଼ିରୁ ରକ୍ଷା ଓ ମାଛ ଚାଷ ପାଇଁ ଆମର ନଦୀବନ୍ଧ ଯୋଜନା କାମରେ ଆସୁଛି। ମହାନଦୀରେ ସମ୍ବଲପୁର ଜିଲ୍ଲାର ହୀରାକୁଦଠାରେ ବନ୍ଧ ତିଆରି କରି ଜଳରୁ ସଂରକ୍ଷିତ ରଖାଯାଇଅଛି। ଏହା ପୃଥିବୀର ଦୀର୍ଘତମ ନଦୀବନ୍ଧ, ଏ କଥା ମନେ ରଖିଥାଅ ଯେ ପୃଥିବୀର ଦୀର୍ଘତମ ନଦୀବନ୍ଧ କିଏ, ହୀରାକୁଦ ସମ୍ବଲପୁର ଜିଲ୍ଲାରେ ଯେଉଁଟା ଅଛି। ଏହା ଛଡ଼ା ରେଙ୍ଗାଲି, ଇନ୍ଦ୍ରାବତୀ, ତାପରେ ପଟେରୁ ଆଦି ଅନେକ ନଦୀବନ୍ଧ ଯୋଜନା ଓଡ଼ିଶାରେ ଅଛି। ମାଟି ତଳେ ମଧ୍ୟ ଜଳ ଅଛି ପିଲା, ଜାଣିଛ କି ନାହିଁ ତମେ, ଯେଉଁ ବୋରିଂ ଖୋଳା ଯାଏ ପାଣି ବାହାରେ ସେଇଟା ମାଟି ତଳୁ, ଏହାକୁ କୂପ ବା ନଳକୂପ ସାହାଯ୍ୟରେ ବାହାର କରି ଆମେ ବିଭିନ୍ନ କାମରେ ଲଗାଇଥାଉ। ଆମେ ଆମ ଜଳ ସମ୍ପଦର ସୁବିନିଯୋଗ କଲେ ଜଳଭାବ ଦେଖାଯିବ ନାହିଁ, ତେଣୁକରି ଆମେ ଆମର ଯେଉଁ ଜଳ ଗୁଡ଼ାକ ଅଛି ବା ଜଳ ଯେଉଁ ଅଛି ତାକୁ ଆମେ ଭଲ ଭାବରେ ବିନିଯୋଗ କରିବା ଉଚିତ। ତାପରେ କ'ଣ ଅଛି, ଜଙ୍ଗଲ ସମ୍ପଦ, ପଶୁ ସମ୍ପଦ, ଆଉ ପଶୁ ସମ୍ପଦରେ ପୁଣି ଅନ୍ୟ ଅନେକ ଜିନିଷ, ଖଣିଜ ସମ୍ପଦ ଅଛି, ସେଗୁଡ଼ାକ ଆଗାମୀ କ୍ଲାସ୍ରେ ଆମେ ଆଲୋଚନା କରିବା। ଏଇ କ୍ଲାସ୍ଟି ତ ଲମ୍ବା ହୋଇଗଲାଣି, ମିନିମମ୍ 10 ମିନିଟ୍ ହୋଇଗଲାଣି,
10 ମିନିଟ୍ରୁ ଯଦି ଅଧିକା ମୁଁ ନେବି ତୁମେ ମଧ୍ୟ ଭିଡ଼ିଓଗୁଡ଼ାକ ଦେଖ ନାହିଁ ମୁଁ ଜାଣିଛି, ତେଣୁକରି ଭିଡ଼ିଓଟାକୁ ଏଇଠି ଆମେ ସମାପ୍ତ କରୁ। ଆଗାମୀ ଯେଉଁ କ୍ଲାସ୍ ଆସୁଛି ସେ କ୍ଲାସ୍ରେ ଆମେ କ'ଣ କରିବା, ଏହାର ଏହି ମାନବ ସମ୍ପଦ, ତାପରେ ଗଲା ଯେ ଖଣିଜ ସମ୍ପଦ, ପଶୁ ସମ୍ପଦ, ଆଉ ହଁ ପଶୁ ସମ୍ପଦ ଆଉ ଜଙ୍ଗଲ ସମ୍ପଦ ବିଷୟରେ ଆମେ ପଢ଼ି ନେବା। ମୁଁ ଆଶା କରୁଛି ତୁମେ ଏହି ସମ୍ପଦ ଯେଉଁ ପଢ଼ିଲି ସେଗୁଡ଼ା ବିଷୟରେ ଭଲ ଭାବରେ ବୁଝିଯାଇଥିବ, କିଛି ଯଦି ତ୍ରୁଟି ଥାଏ ମୋତେ ତୁମେ କମେଣ୍ଟ ସେକ୍ସନ୍ରେ ମଧ୍ୟ କହିପାରିବ। ତ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ତୁମମାନେ ମୋତେ ବିଦାୟ ଦିଅ। ଧନ୍ୟବାଦ ପିଲାମାନେ।